ଗତ ତିନି ଦିନ ତଳେ ତରଭା ଅଞ୍ଚଳରେ ବର୍ଷା ସାଙ୍ଗକୁ ହୋଇଥିଲା କୁଆପଥର ମାଡ଼। ଲୋକେ କିଛି ଭାବିବା ପୂର୍ବରୁ ପ୍ରବଳ ବେଗରେ ପବନ ବୋହିବା ସହିତ ବର୍ଷା ହୋଇଥିଲା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଥିଲା। ଚାଷୀଙ୍କ ବର୍ଷକର ପରିଶ୍ରମ ବୃଥା ହେବାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ କୂଳ। ବିଲରେ ପଡ଼ିଥିବା ଧାନ ଫସଲ ନଷ୍ଟ ହେବାକୁ ଲାଗିଛି। ତରଭା ବ୍ଲକ କଟାପାଲି ଗ୍ରାମ ପଞ୍ଚାୟତରେ ବହୁ ଚାଷୀ ପରିବା ଚାଷ କରି ନିଜ ପରିବାର ପ୍ରତିପୋଷଣ କରନ୍ତି, ହେଲେ କୁଆପଥର ମାଡ଼ ଫଳରେ ସେମାନଙ୍କ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ନଜର ପକାନ୍ତୁ, ଏ ହେଉଛି ଜଣେ ଚାଷୀ ବିଲରେ କରିଥିବା କୋବି ଚାଷର ଦୃଶ୍ୟ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ତାଙ୍କ ବର୍ଷକର ଫସଲ ବିଫଳ ହୋଇଛି, କୋବି ଚାଷ ପୁରାପୁରି ଭାବରେ ନଷ୍ଟ ହୋଇଯାଇଛି। ସେହିଭଳି ଅନ୍ୟ ସବୁ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଗଛମାନଙ୍କରେ ଆଉ ପତ୍ରଟିଏ ମଧ୍ୟ ଦେଖିବାକୁ ମିଳୁନାହିଁ। ଧାର କରଜ କରି ବହୁ କଷ୍ଟରେ ଚାଷ କରି କିଛି ଲାଭ ପାଇଲେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବେ ବୋଲି ଚାଷୀଙ୍କର ଆଶା ଥିଲା, ହେଲେ ବର୍ତ୍ତମାନ ବୋଝ ସାଙ୍ଗକୁ ଲଳିତା ବିଡ଼ା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବାରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରନ୍ତୁ ବୋଲି ବର୍ତ୍ତମାନ ବିଭିନ୍ନ ମହଲରେ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ମୋର କୁବି ଯେନ୍ ନଷ୍ଟ ହେଇଛି କରାପଥରରେ, ଯେନ୍ ହିସାବରେ ନଷ୍ଟ ହେଇଛି ଯେ କହିନ, ଯେନ୍ ସରକାରନୁ କରାଯାଇଛେ ସେଟା ଗଲେ କେନ୍ଦ୍ର ସୁଜମି ଆର୍ ମୋର ଛୁଆ ପିଲାକୁ କେନ୍ଦ୍ରକରି ମୁଇଁ ପାଲି ପୋଷଣ କର୍ମି ଯେ ମୁଇଁ ଗଲେ ଭାବି ନେଇ ପାର୍ବାର୍ ଆଜ୍ଞା।